ମୁଁ ବାଙ୍ଗାଲୋର ଆସିବା ଦିନ ମୋ ସହିତ ସତରେ ଏମିତି ହେବ ବୋଲି ମୁଁ ଜାଣିନଥିଲି। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ କ'ଣ ହେଲା। ତ ଆମେ ବାବା ଆଉ ମୁଁ ବହୁତ ସାରା ଲଗେଜ୍ ଯେହେତୁ ଥିଲା, ତାକୁ କ୍ୟାରି କରିକି ନେଇ ଆସିଲୁ ଷ୍ଟେସନ୍। ଆଉ ଆମ ଗାଡ଼ି ଯେହେତୁ ବହୁତ ଲେଟ୍ ଆସିବାର ଶୋ କରୁଥିଲା, ତ ଯେଉଁ ଷ୍ଟେସନ୍, ଯେଉଁ ପ୍ଲାଟଫର୍ମରେ ଆସିବ ବୋଲି କିଛି ସେମିତି ଡିଟେଲ୍ ଶୋ କରୁନଥିଲା। ଯେହେତୁ ହେଲ୍ପ ଡେସ୍କରେ ଆମକୁ କହିଲେ 6ରୁ 5କୁ ଯାଅ, ଆମେ 5କୁ ନେଇ ଆସିଲୁ କ୍ୟାରି କରି। ଏତେ ସାରା ଲଗେଜ୍ ଡିଫିକଲ୍ଟ ହେଉଥିଲା, ନେଇକି ଆସିଲୁ। ପୁଣି 5ରେ ଅଛୁ, ଟ୍ରେନ୍ ଯେଉଁ ଟାଇମ୍ରେ ଶୋ କରୁଛି ତା ପୂର୍ବରୁ ପଳେଇ ଆସିଲା। ଆଉ 2-3 ମିନିଟ୍ କି 4 ମିନିଟ୍ ପୂର୍ବରୁ ବୋର୍ଡ଼ରେ ଶୋ କରୁଛି କି 6କୁ ଯା। ତ ଆଉ ଟାଇମ୍ ହିଁ ନାହିଁ ଆମ ପାଖରେ ଜିନିଷପତ୍ର ନେଇକି ଯିବା। ଆମେ ବାବା ଆଉ ମୁଁ ପୁରା ତରବର ହେଇକି ଦୌଡ଼ିକି ଟ୍ରାକ୍ ବାଟେ ଯାଇକି ଟ୍ରେନ୍ରେ ପଶିଗଲୁ। ଜଷ୍ଟ ନିଶ୍ୱାସ ଟିକେ ନେଇଛୁ, ଟ୍ରେନ୍ ଛାଡ଼ିଦେଲା। ମାନେ ମୁଁ ସେ ଏମିତି ଲାଗିଲା ସେ ସିଚୁଏସନ୍ଟା। ତାପରେ ଟ୍ରେନ୍ରେ ବସିକି ଗପସପ କରିକି ଆମେ ଆସୁଛୁ। ମେ ବି ଏଇଟା କୋଏମ୍ବାଟୁର ଜାଗା କି କ'ଣ, ଏଠି ଟ୍ରେନ୍ ଟିକେ ସ୍ଲୋ ହେଇଗଲା, ରହିଲା। ତ କ'ଣ ହେଇଛି ବୁଝିଲା ବେଳକୁ ଗୋଟେ ଟ୍ରାକ୍ରେ ଦୁଇଟା ଗାଡ଼ି, ମାନେ ଆମ ଟ୍ରେନ୍ ଯାଉଛି, ତା ଆଗରେ ଆଉ ଗୋଟେ ଟ୍ରେନ୍। ମାନେ ଭାଗ୍ୟ ଭଲ, ଭଗବାନ ମାନେ ବଞ୍ଚେଇ ଦେଲା ଭଳିଆ। ଆମ ଟ୍ରେନ୍ ଯଦି ବହୁତ ସ୍ପିଡ଼ ଥାନ୍ତା, ସେଦିନ କ'ଣ ବି ହେଇଥାନ୍ତା। ତ ତାପରେ ସେଇଟା ଗୋଟେ ରିସ୍କ ଥିଲା। ତାପରେ ଟିକେ ରହିଲୁ, ଖାନା ପିନା ଯାହା ଖାଇଲୁ। ଆଉ ଏଠି ଟାଇମ୍ ହେଇଗଲା ଆମକୁ ଆସିକି ପହଞ୍ଚିବାର। ଅଲରେଡ଼ି ସମସ୍ତେ ପାସେଞ୍ଜର ଓହ୍ଲେଇ ସାରିଲେଣି। ଆଉ ଆମର ଯେହେତୁ SMVT station ଥିଲା ବାଙ୍ଗାଲୋରରେ, ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଆଣ୍ଡ ହଜବେଣ୍ଡ ଆସିବା ଟିକେ ଲେଟ୍ ଥିଲା, କାହିଁକିନା ଅଫିସ୍ କାମ ସାରି ସେ ଆସିଲା ବେଳକୁ ଟିକେ ଲେଟ୍ ହେଉଥିଲା। ତ ସେଇ ଟାଇମ୍ରେ ଆମେ ଲଗେଜ୍ ନେଇକି ଷ୍ଟେସନ୍ ବାହାରକୁ ପଳେଇଲୁ। ଆଉ ସେ ଆସିଲା ପରେ ସମସ୍ତେ ଗାଡ଼ି କରିକି ବାହାରିଲୁ ଘରକୁ। ଆଉ ଯେହେତୁ ବହୁତ ଦିନ ପରେ ହଜବେଣ୍ଡଙ୍କ ସହିତ ଦେଖା ହେଉଛି, ଗୋଟେ ଖୁସି ଆଉ